ବିଜେଡିରେ ଯୋଗ ଦେଇଛନ୍ତି ବିଜେପିର ଶତାଧିକ କର୍ମୀ ରମ୍ଭା ଏନ୍ଏସି ଅଧ୍ୟକ୍ଷ ସୋଦାମିନୀ ବିଶ୍ୱାଳଙ୍କ ସମେତ ଅଞ୍ଚଳର ଶତାଧିକ ବିଜେପି କର୍ମୀ ଦଳ ଛାଡ଼ିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଛନ୍ତି। ଏମାନଙ୍କ ମିଶ୍ରଣ ଯୋଗୁଁ ବିଜେଡି ଅଧିକ ମଜବୁତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। Leaders of Rambha NAC, Chhatrapurkar Assembly constituency, Ganjam district, along with their followers, have joined the Biju Janata Dal today. Their joining will strengthen our party. I welcome them. Aji Rambha NAC ro tankaro ex councillor, ex chairman, jo mane BJP re thile, Navin Babu ko niti adarsh ko bhal pai, Navin Babu ko ଲୋକ ଅଭିମୁଖୀ କାର୍ଯ୍ୟକୁ ଭଲ ପାଇ ଆଜି ଆସି ଏଠାରେ ସେମାନେ ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଲେ। ବର୍ତ୍ତମାନ କାମ ଠିକ୍ ଚାଲିନି, ହିଟଲର ଶାସନ ଚାଲିଛି, ଅତିଷ୍ଠ ହୋଇକିରି ଏସବୁ କାମରେ ଆମେ ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ରାମବାବୁ ଆମର ପ୍ରିୟାସ ବାବୁଙ୍କ କାର୍ଯ୍ୟକର୍ମରେ ଆମେ ଭଲ ପାଇକିରି ଆଜି ବିଜେଡ଼ିରେ ଯୋଗ ଦେଲୁ ଏବଂ ନବୀନ ବାବୁଙ୍କର ଲୋକହିତକର କାମ ଯେତିକି ଅଛି ତାହା ଲୋକଙ୍କ ପାଖରେ ପହଞ୍ଚେଇକିରି କାମ କରିବା ଆମର ହେଉଛି ଏଇଟା ମୂଳ ଲକ୍ଷ୍ୟ।